ସମସ୍ତଙ୍କୁ ନମସ୍କାର। ପୁଣି ଏକ ଫ୍ରେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଭୋଟ ଦେବା ପାଇଁ ଗାଁରେ। ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଏଥିରେ ଭୋଟ ଦେବା ପାଇଁ ଆମେ ଯାଉଛୁ ଗାଁରେ। ଗାଁ ସ୍କୁଲ୍ ଠିକି ଯାଉଛୁ ସାଙ୍ଗ ହୋଇକି। ମ୍ୟାଡ଼ାମ୍ ଅଛନ୍ତି, ବୋଉ ଅଛନ୍ତି, ଖୁଡ଼ି ଅଛନ୍ତି ଏବଂ ପିଇସି ନାନୀ ଆମ ସାଙ୍ଗରେ ଅଛନ୍ତି। ଏବଂ ଆମେ ପହଞ୍ଚିଗଲୁ ସ୍କୁଲ୍ ନିକଟରେ। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଦୁଇଟା ସ୍କୁଲ୍ ଦେଖୁଛନ୍ତି, ଛୋଟିଆ ସ୍କୁଲ୍ ଆମର ଏଠି ଛୋଟ ଗାଁରେ। ଆମର ଏଇ ଛୋଟ ସ୍କୁଲ୍ ଯଦିଓ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, ବେଶୀ ପିଲା ଏଠି ନାହାନ୍ତି। ଏଇ ଯେଉଁ ଦୁଇଟି ବୁଥ୍ ଏଇଠି ହେଇଛି, ଆଉ ପଛପଟେ ଗୋଟେ ବୁଥ୍ ହେଇଛି, ତିନୋଟି ବୁଥ୍ ଏଠି ହେଇଛି ଆମ ଗାଁର ତିନିଟା ୱାର୍ଡ଼ ପାଇଁ। ଆଉ ଆମେ ବର୍ତ୍ତମାନ ପହଞ୍ଚିଲେ ସମସ୍ତେ ବୁଥ୍ ନିକଟରେ, ଆଉ ଏବେ ଭୋଟ ଦେବେ। ଏଠି ସାନ ଭାଇ ଅଛି, ଝିଅକୁ ଧରୁଛି, ସେ ଭୋଟ ଦେଇସାରିଲାଣି। ଏବଂ ରେଷ୍ଟ୍ରିକ୍ସନ୍ ଦୃଷ୍ଟିରୁ ମୁଁ ଭୋଟ ଦାନର ସୁଟିଂ କରିନାହିଁ। ଏବଂ ଦେଖନ୍ତୁ, ମୁଁ ମଧ୍ୟ ଭୋଟ ଦେଇସାରିଲିଣି, ଆଉ ବର୍ତ୍ତମାନ ଘରକୁ ଫେରିବା। ଭୋଟ ଦେଇସାରି ଅଜା ଦେଖନ୍ତୁ ଘରେ ଖାଇ ପିଇ ମଧ୍ୟ ବାହାରିଲେ ତାଙ୍କ ଜାଗାକୁ, 90 ବର୍ଷ 92 ବର୍ଷ ତାଙ୍କୁ। ପିଇସି ନାନୀ ମଧ୍ୟ ବାହାରିଲେ ତାଙ୍କ ଘରକୁ ଭୁବନେଶ୍ୱର ଫେରିଯିବା ପାଇଁ ଆସିଥିଲେ ଗାଁକୁ ଆସିଲେ। ଭୋଟ ଦେଇସାରି ସେ ଅଟୋରେ ଅଜା ମାଇଁ ବାହାରିଗଲେ, ଆଉ ପିଇସି ନାନୀ ମଧ୍ୟ ବାହାରିଗଲେ ଭୁବନେଶ୍ୱର। ଗୋଟିଏ ଦିନ ପାଇଁ ଘରର ମାହୋଲ ବହୁତ ଭଲ ଥିଲା, ସମସ୍ତେ ଏକାଠି। ଆମ ଚ୍ୟାନେଲକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍।